କି ମା ଟ୍ରାକ୍ଟର ଚଲାଉଛନ୍ତି। ଘୁଁ ଘୁଁ କରିଦିଅ ମାମା। କୁଆଡ଼େ ଯିବ କୁଆଡ଼େ ଯିବ? ଚଲାଅ ଚଲାଅ ଗାଡ଼ି, ଘୃ ଘୃ କରି ଚଲାଅ। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଘୃ ଘୃ ଘୃ। ଇଆଡ଼େ ହାଇ କରିଦିଅ ତ ମାମା। ମାମା ମାମା ଇଆଡ଼େ ଇଆଡ଼େ ହଁ ହାଇ ହାଇ କରିଦିଅ। ଇଆଡ଼େ ଇଆଡ଼େ ହାଇ ହାଇ କରିଦିଅ ମାମା। ଅନା ହେଇ ଏଠି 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 ଇଆଡ଼େ ଇଆଡ଼େ ଠିକ ମାମା। ଇଆନା ହାଇ ହାଇ କରିଦିଅ, ହାଇ ହାଇ କରିଦେଉନ ହଁ ହାତରେ ଏମିତି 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 ହାତ ଗଲା ହଁ ହା ହା ହା।